ଆଇପିଏଲ୍ 2025, ଦିଗ୍ଗଜଙ୍କ ଠାରୁ ୟଙ୍ଗ ଜେନେରେସନ ରହିଛନ୍ତି ଦମଦାର ଫର୍ମରେ। ମେଗା ଅକ୍ସନରେ ଖାସ୍ ନଜରରେ ଅଛନ୍ତି ଯୁବ ପ୍ଲେୟର। ଡୋମେଷ୍ଟିକ ଲିଗ୍ରେ ଦେଖାଉଛନ୍ତି ଜବରଦସ୍ତ ପରଫର୍ମାନ୍ସ। ଯୁବ ଟ୍ୟାଲେଣ୍ଟଙ୍କ ପାଇଁ ସବୁ ଫ୍ରାଞ୍ଚାଇଜ ଲଗାଇ ପାରନ୍ତି ମୋଟା ଅଙ୍କର ନିଲାମୀ। ଆଉ 2025 ଆଇପିଏଲ୍ ମେଗା ଅକ୍ସନରେ ହୋଇପାରେ ଟଙ୍କାର ବର୍ଷା। ଚାଲନ୍ତୁ, ଆମେ ଆଜି ଦେଖିବା ମେଗା ଅକ୍ସନରେ ପାଞ୍ଚ ଜଣ ଯୁବ ପ୍ଲେୟର, ଯେଉଁମାନଙ୍କ ଉପରେ ହୋଇପାରେ ଟଙ୍କାର ବର୍ଷା। ଲିଷ୍ଟରେ ପ୍ରଥମେ ଅଛନ୍ତି ପ୍ରିୟାଂଶ ଆର୍ଯ୍ୟା। ଦିଲ୍ଲୀ ପ୍ରିମିୟର ଲିଗ୍ରେ, ଡିପିଏଲ୍ ରେ ସାଉଥ ଦିଲ୍ଲୀ ସୁପରଷ୍ଟାର ପାଇଁ ଖେଳୁଛନ୍ତି ପ୍ରିୟାଂଶ। ସେ ସାଉଥ ଦିଲ୍ଲୀ ବିପକ୍ଷ ମ୍ୟାଚରେ 50ଟି ବଲରେ ଖେଳିଥିଲେ 120 ରନର ଇନିଂସ, ଯାହା ପରେ ଆସିଥିଲେ ଚର୍ଚ୍ଚାକୁ। କିନ୍ତୁ ପ୍ରିୟାଂଶ ଲୋକପ୍ରିୟ ହେବାର ଆଉ ଏକ କାରଣ ଅଛି। ବାସ୍ତବରେ ପ୍ରିୟାଂଶ ମନେ ପକାଇ ଦେଇଥିଲେ ଯେ ଯୁବରାଜଙ୍କ କଥା। ସେ ଛଅଟି ବଲରୁ ଛଅଟି ଛକା ଲଗାଇଥିଲେ। ଡିପିଏଲ୍ 2024ରେ ସବୁଠାରୁ ଅଧିକ ରନ୍ କରିବାରେ ବ୍ୟାଟର ହୋଇଛନ୍ତି। ପ୍ରିୟାଂଶ ନଅଟି ମ୍ୟାଚ୍ ଖେଳି 602 ରନ୍ କରିଛନ୍ତି। ଏହା ପଛକୁ ଅଛନ୍ତି ଆୟୁଷ ବଦୋନି। ଆୟୁଷ ପୂର୍ବରୁ ଖେଳି ସାରିଛନ୍ତି ଆଇପିଏଲ୍। ସେ 2022ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ସହ ଯୋଡ଼ି ହୋଇ ରହିଛନ୍ତି। ଯେଉଁ ମ୍ୟାଚ୍ରେ ପ୍ରିୟାଂଶ ଆର୍ଯ୍ୟ 120 ରନ୍ର ପାଳି ଖେଳିଥିଲେ, ସେହି ମ୍ୟାଚ୍ରେ ହିଁ ବଦୋନି 55 ବଲ୍ରୁ 165 ରନ୍ର ପାଳି ଖେଳିଥିଲେ। ଦିଲ୍ଲୀ ପ୍ରିମିୟର ଲିଗ୍ରେ ବଦୋନି ଏପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳି 515 ରନ୍ କରିସାରିଛନ୍ତି। ଏହି ଫର୍ମ ତାଙ୍କୁ ମେଗା ଅକ୍ସନରେ ମୋଟା ଅଙ୍କର ରୋଜଗାର କରିବାରେ ସାହାଯ୍ୟ କରିପାରେ। ଏହା ପଛକୁ ଅଛନ୍ତି ଅଙ୍ଗକୃଷ୍ଣ ରଘୁବଂଶୀ। ଆଇପିଏଲ୍ 2024ର ମେଗା ଅକ୍ସନରେ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ ସହ ଯୋଡ଼ି ହୋଇ ରହିଥିଲେ। ତାଙ୍କୁ ଫ୍ରାଞ୍ଚାଇଜ ବେଷ୍ଟ ପ୍ରାଇସ୍, ଅର୍ଥାତ୍ 20 ଲକ୍ଷରେ କିଣିଥିଲା। ସେ ଆଇପିଏଲ୍ରେ ନିଜ ଡେବ୍ୟୁ ପାଳିରେ 54 ରନ୍ କରି ଫ୍ରାଞ୍ଚାଇଜ ଉପରେ ଗଭୀର ଛାପ ଛାଡ଼ିଥିଲେ। ଏହି ସିଜନରେ ସାତଟି ପାଳିରୁ 163 ରନ୍ କରିଥିଲେ। ରଘୁବଂଶୀ 2022ରେ ଅଣ୍ଡର 19 ୱାର୍ଲଡ କପ୍ରେ 278 ରନ୍ କରି ଭାରତ ପାଇଁ ସବୁଠାରୁ ଅଧିକ ରନ୍ କରିବାରେ ବ୍ୟାଟର ହୋଇଥିଲେ। ଲିଷ୍ଟରେ ଚତୁର୍ଥରେ ଅଛନ୍ତି ସମୀର ରିଜଭି। ସେ ବିଗତ ସିଜନରେ ବେଶ୍ ଚର୍ଚ୍ଚାରେ ରହିଥିଲେ, କାରଣ ଚେନ୍ନାଇ ସୁପର କିଙ୍ଗ ତାଙ୍କୁ 8 କୋଟି 40 ଲକ୍ଷରେ କିଣିଥିଲା। ଯଦିଓ ଆଇପିଏଲ୍ 2024ରେ ଅଧିକ ମ୍ୟାଚ୍ ଖେଳିବାକୁ ତାଙ୍କୁ ସୁଯୋଗ ମିଳିନି, କିନ୍ତୁ ସେ ୟୁପି ଟି20 ଲିଗ୍ରେ ସବୁଠାରୁ ଅଧିକ ରନ୍ କରିବାରେ ବ୍ୟାଟର ଅଟନ୍ତି। ସେ ସାତଟି ମ୍ୟାଚ୍ରୁ 162.3 ଷ୍ଟ୍ରାଇକ୍ ରେଟ୍ରେ 297 ରନ୍ କରିଛନ୍ତି। ରିଜଭି ଯଦି ଏହି ଫର୍ମରେ ରୁହନ୍ତି, ତେବେ ମେଗା ଅକ୍ସନରେ ତାଙ୍କ ଉପରେ ଲାଗିପାରେ ବଡ଼ ନିଲାମୀ। ଶେଷରେ ଅଛନ୍ତି ଆୟୁଷ ସିଂ। ସେ ଜଣେ ଦ୍ରୁତ ବୋଲର। ଆୟୁଷ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ରୁ 18ଟି ୱିକେଟ୍ ନେଇସାରିଛନ୍ତି। ଏହା ବ୍ୟତୀତ ସେ ଲିଗ୍ରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ମଧ୍ୟ ଅଟନ୍ତି। ତେବେ ବର୍ତ୍ତମାନ ଅପେକ୍ଷା କେବଳ ମେଗା ଅକ୍ସନକୁ।